ମହାରାଜା ଦିବ୍ୟ ସିଂହଙ୍କ ରାଜଉଆସରେ ସଦାଶିବ ନାମରେ ଜଣେ ଗରିବ ପଣ୍ଡିତ ଥିଲେ। ରାଜମହଲର ବିଭିନ୍ନ ପୂଜା କାର୍ଯ୍ୟରେ ସେ ଅନ୍ୟ ପୁରୋହିତମାନଙ୍କୁ ସହାୟତା କରୁଥିଲେ। ସେ ବହୁଦିନ ଧରି ରାଜମହଲରେ ରହିଥିଲେ ବି ରାଜାଙ୍କ ନଜରକୁ କେବେ ବି ଆସିନଥିଲେ। ଥରୁଟେ, ମହାମନ୍ତ୍ରୀ, ଆମ ରାଜନଅରରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭେଟି ନାହିଁ। ମୁଁ ଭାବୁଛି ସେମାନଙ୍କ ଭିତରେ ଅନେକ ଯୋଗ୍ୟ ଲୋକ ଥାଇପାରନ୍ତି ଯିଏକି ରାଜ ଦରବାରରେ ପାରିଷଦ ହେଇପାରିବେ। ଆଜ୍ଞା ମହାରାଜ, ମୁଁ ବି ସେଇଆ ଭାବୁଛି। ଆପଣଙ୍କ ନଜରରେ କ'ଣ ସେମିତି କେହି ଲୋକ ଅଛନ୍ତି? ହଁ ମହାରାଜ, ମୁଁ କାଲି ସକାଳେ ସେମିତି ଜଣେ ଲୋକଙ୍କୁ ଆପଣଙ୍କ ପାଖକୁ ପଠାଇବି। ଆପଣ ତାଙ୍କର ପରୀକ୍ଷା ନେଇପାରନ୍ତି। ରାଜାଙ୍କଠାରୁ ବିଦାୟ ନେଇ ମହାମନ୍ତ୍ରୀ ପଣ୍ଡିତ ସଦାଶିବଙ୍କ ପାଖରେ ପହଞ୍ଚିଲା ବେଳକୁ ପଣ୍ଡିତ ଏକ ପୋଥି ଧରି ବସି ପଢୁଥାନ୍ତି। ମନ୍ତ୍ରୀଙ୍କୁ ଦେଖି ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଣାମ ମହାମନ୍ତ୍ରୀ, ଆପଣ ଏ ସ୍ଥାନରେ ଏ ସମୟରେ? ତମକୁ କାଲି ସକାଳେ ଯାଇ ମହାରାଜଙ୍କୁ ଭେଟିବାକୁ ହବ। ଏହା ରାଜାଙ୍କର ଆଦେଶ। କିନ୍ତୁ ମୋ ଭଳି ସାମାନ୍ୟ ଲୋକ ପାଖରେ ରାଜାଙ୍କର ପୁଣି କ'ଣ ଆବଶ୍ୟକତା? ସେ କଥା ତ ମୁଁ ଜାଣିନି, କିନ୍ତୁ ରାଜାଙ୍କ ଆଦେଶ ମୁଁ ତମକୁ ଜଣେଇଦେଲି। ସେଦିନ ରାତିରେ ପଣ୍ଡିତ ସଦାଶିବଙ୍କୁ ଆଉ ନିଦ ହେଲାନି। ତାଙ୍କ ଭିତରେ ନାନା ଆଶଙ୍କା ଆସିଲା। ତାଙ୍କର କୌଣସି ଭୁଲ ପାଇଁ ରାଜା ତାଙ୍କୁ ଆଉ ଦଣ୍ଡିତ କରିବେନି ତ? ରାତି ସାରା ଏ କଡ଼ ସେ କଡ଼ ହେଇ ପଣ୍ଡିତଙ୍କର ରାତି ପାଇଗଲା। ସକାଳ ହେବା ମାତ୍ରେ ପଣ୍ଡିତେ ସ୍ନାନ ଶୌଚ ସାରି ରାଜାଙ୍କ ପାଖରେ ପହଞ୍ଚିଲେ। ତୁମ ନାମ ତାହେଲେ ସଦାଶିବ ପାଟ ଯୋଶୀ? ଆଜ୍ଞା ମଣିମା। ରାଜମହଲରେ କେତେ ବର୍ଷ ହେଲା ରହିଲଣି? ଆଉ କ'ଣ କ'ଣ କାମ କରୁଛ? ମଣିମା, ମୁଁ ଦୀର୍ଘ 20 ବର୍ଷ ଧରି ଆପଣଙ୍କ ମହଲରେ ରହି ଆସୁଛି। ପୂଜା ପର୍ବାଣୀ କି ହୋମ ଯଜ୍ଞ ସମୟରେ ରାଜପୁରୋହିତମାନଙ୍କୁ ସାହାଯ୍ୟ କରିବା ଏ କାମ ମୁଁ କରି ଆସୁଛି ଆଜ୍ଞା। 20 ବର୍ଷ ଧରି? ତମକୁ କେବେ ଇଚ୍ଛା ହେଇନି ଜଣେ ବଡ଼ ପଣ୍ଡିତ କି ରାଜପୁରୋହିତ ହେଇ ସୁଖରେ ରହିବା ପାଇଁ? ମୁଁ ତ ମୋ କର୍ମ କରିଚାଲିଛି ମଣିମା। ଯାହା ମତେ ମିଳୁଛି ସେଇଟା ମୋ ଭାଗ୍ୟ ବୋଲି ଧରି ନେଇଛି। ତମ କଥା ତ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଉଚ୍ଚ ପଦକୁ ଯିବା ପାଇଁ ତମେ କେବେ ଚେଷ୍ଟା କରିଛ କି? ନାଇଁ ମଣିମା, ମୋ ଭାଗ୍ୟରେ ନଥିଲେ ମୁଁ ଯେତେ ଚେଷ୍ଟା କଲେ ବି କେବେ ଉଚ୍ଚ ପଦକୁ ଯାଇପାରିବିନି ମଣିମା। ଠିକ ଅଛି, ତମେ ଏବେ ଯାଇପାର। ବାଟରେ ଆସିଲା ବେଳେ ପଣ୍ଡିତ ସଦାଶିବଙ୍କ ମୁଣ୍ଡରେ ନାନା କଥା ଆସୁଥାଏ। ମହାରାଜ ତାଙ୍କୁ ଡାକିବାର ପ୍ରକୃତ କାରଣ କ'ଣ, ଏମିତି ପ୍ରଶ୍ନ ପଚାରିବାର କାରଣ କ'ଣ ହେଇପାରେ, ଇତ୍ୟାଦି ଇତ୍ୟାଦି। ଯେତେ ଭାବିଲେ ବି ସେ ଏହାର କିଛି ଉତ୍ତର ପାଇପାରୁନଥାନ୍ତି। ମଧ୍ୟାହ୍ନ ସମୟ ହେଇ ଆସୁଥାଏ। ପଣ୍ଡିତେ ନିଜ ଆଶ୍ରୟ ଘର ଆଡ଼କୁ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲେ। କିନ୍ତୁ ଇଏ କ'ଣ? ମହାମନ୍ତ୍ରୀ କାହିଁକି ତାଙ୍କ ଦ୍ୱାର ନିକଟରେ ଛିଡ଼ା ହେଇଛନ୍ତି? ଆସ ଆସ ପଣ୍ଡିତେ, ତମ ପାଇଁ ଗୋଟେ ଭଲ ଖବର ଅଛି। କ'ଣ ଭଲ ଖବର ମଣିମା? ମୁଁ ତ ଡରି ଡରି ମହାରାଜଙ୍କ ପାଖକୁ ଯାଇଥିଲି, ଆଉ ଚିନ୍ତାରେ ପଡ଼ି ଘରକୁ ଫେରୁଛି। ରାଜାଙ୍କର ତମ ପାଇଁ ଆଉ ଗୋଟେ ଆଦେଶ ଅଛି। କ'ଣ ମହାମନ୍ତ୍ରୀ? ରାଜାଙ୍କର ଆଦେଶ ଅଛି, ରାଜ୍ୟର ଉତ୍ତର ପଟ ସୀମାରେ ଦେବପଲ୍ଲୀ ନାଁରେ ଏକ ଗାଁ ଅଛି। ସେଇ ଗାଁରେ ରୁହନ୍ତି ବିଶିଷ୍ଟ ପଣ୍ଡିତ ସନ୍ଦୀପନୀ ପାଟ ଯୋଶୀ, ଯିଏକି ମହାରାଜଙ୍କୁ ବାଲ୍ୟକାଳରେ ଅଳ୍ପ ଦିନ ପାଇଁ ପାଠ ପଢ଼ାଇଥିଲେ। ସେ ଏବେ ରୁଗ୍ଣ ଓ ଅସୁସ୍ଥ। ମହାରାଜ ଚାହାନ୍ତି ତମେ ସେଠାକୁ ଯାଇ ତାଙ୍କର ସେବା ଯତ୍ନ କରିବ ଓ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ମହାରାଜକୁ ଖବର ଦବ। ଆଜ୍ଞା ମଣିମା। ଏତିକି କହି ମହାମନ୍ତ୍ରୀ ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ଏକ ଥଳି ପଣ୍ଡିତଙ୍କ ହାତକୁ ବଢ଼େଇ ଦେଇ ଚାଲିଗଲେ। ମନ୍ତ୍ରୀ ଚାଲିଯିବା ପରେ ପଣ୍ଡିତେ ଭୋଜନ ସାରି ବିଶ୍ରାମ କଲେ। ପରଦିନ ସକାଳୁ ସକାଳୁ ପଣ୍ଡିତେ ମୁଦ୍ରାର ଥଳିଟିକୁ ନିଜ ଚାଦର ତଳେ ଢାଙ୍କି ଘରୁ ବାହାରିଗଲେ। ମଧ୍ୟାହ୍ନ ବେଳକୁ ତାଙ୍କୁ ଭୋକ ଲାଗିଲା। ମାତ୍ର ଜଙ୍ଗଲ ରାସ୍ତା ଶେଷ ହେଉନଥାଏ।
କିମ୍ବା କୌଣସି ଗାଁ ଆଖପାଖରେ ଦେଖାଯାଉନଥାଏ। ଆରେ ଏ ଜଙ୍ଗଲ ରାସ୍ତା ତ ଶେଷ ହେଉନାହିଁ। ମତେ ପ୍ରବଳ ଭୋକ ଶୋଷ ବି ଲାଗିଲାଣି। ଏତେ ଥକା ଲାଗିଲାଣି ଯେ ଆଉ ଆଗକୁ ପାଦ ପକେଇବାକୁ ବି ଇଚ୍ଛା ହଉନି। କିନ୍ତୁ ପଣ୍ଡିତେ ନ ଅଟକି ଆଗକୁ ଆଗକୁ ଚାଲିଲେ। ସେ ଚାହୁଁଥିଲେ ରାଜାଙ୍କ ଆଜ୍ଞା ପାଳନରେ ଅବହେଳା ନ ହଉ। ଯେତେ ଯେତେ ସେ ଆଗକୁ ଚାଲିଲେ ସେତେ ସେତେ କ୍ଳାନ୍ତ ହୋଇପଡ଼ିଲେ। କିନ୍ତୁ ଜଙ୍ଗଲ ରାସ୍ତା ଶେଷ ହେଉନଥାଏ। ଏମିତି ସନ୍ଧ୍ୟା ହେଇ ଆସିଲା ଓ ପଣ୍ଡିତେ ଏକ ଗଛ ମୂଳେ ବସି ପଡ଼ିଲେ। ବସୁ ବସୁ ତାଙ୍କୁ କେତେବେଳେ ନିଦ ହେଇଯାଇଛି ସେ ଜାଣିପାରି ନାହାନ୍ତି। ସକାଳ ହେବା ବେଳକୁ ସେ ନିଦରୁ ଉଠି ପଡ଼ିଲେ ସତ, କିନ୍ତୁ ତଳେ ପାଦ ଲଗେଇବାକୁ ତାଙ୍କର ଶକ୍ତି ନଥାଏ। କ'ଣ କରିବେ ସେ ନିଜେ ସ୍ଥିର କରିପାରୁ ନଥାନ୍ତି। ଏତିକି ବେଳେ ଜଙ୍ଗଲ ରାସ୍ତାରେ ଜଣେ ଖାଦ୍ୟ ବିକାଳି ମୁଣ୍ଡରେ ପସରା ଧରି ଯାଉଥିବାର ସେ ଦେଖିଲେ। କ୍ଷୀରି, କାକରା ଓ ମିଷ୍ଟାନ୍ନର ବାସ୍ନା ସେ ବାରିପାରିଲେ। ଏତିକି ବେଳେ ଖାଦ୍ୟ ବିକାଳି ତାଙ୍କ ପାଖକୁ ଆସି ପଚାରିଲା, ମହାଶୟ, ଆପଣ ବଡ଼ କ୍ଳାନ୍ତ ଦିଶୁଛନ୍ତି। ମତେ ଲାଗୁଛି ଆପଣ ବହୁତ ସମୟ ହବ ଭୋକରେ ବି ଅଛନ୍ତି। ହଁ, ମୁଁ ଭାବୁଥିଲି ଜଙ୍ଗଲ ରାସ୍ତା ସରିଗଲା ପରେ କୌଣସି ଲୋକ ଘରେ ଅତିଥି ହେଇ କିଛି ଖାଦ୍ୟ ଗ୍ରହଣ କରିବି, କିନ୍ତୁ ଏ ଜଙ୍ଗଲ ରାସ୍ତା ତ ଶେଷ ହେଉନାହିଁ। ଏ ଜଙ୍ଗଲ ରାସ୍ତା ତ ଆହୁରି 5 କୋଶ ଆଗକୁ ବ୍ୟାପିଛି। ଧରି ନିଅନ୍ତୁ ଆହୁରି ଗୋଟାଏ ଦିନର ରାସ୍ତା। ଆପଣ ଗୋଟିଏ କାମ କରନ୍ତୁ, ମତେ କିଛି ମୁଦ୍ରା ଦିଅନ୍ତୁ। ମୋ ପାଖରେ ଆରିସା, କାକରା, ଲଡୁ ଇତ୍ୟାଦି ଅଛି। ମନ ଭରି ଖାଇ ନିଅନ୍ତୁ। ନା, ମୋ ପାଖରେ ତ କିଛି ମୁଦ୍ରା ନାହିଁ। ମୁଁ ମୁଦ୍ରା କୋଉଠୁ ପାଇବି? ଏଇ ତ ଆପଣଙ୍କ ଅଣ୍ଟାରେ ମୁଦ୍ରାର ଗୋଟେ ପୁଟୁଳି ଝୁଲୁଛି। ନା, ଏହା ରାଜା ମତେ ଦେଇଥିବା ମୁଦ୍ରା। ଏହାକୁ ମୁଁ ମୋ ନିଜ ପାଇଁ କେବେ ଖର୍ଚ୍ଚ କରିପାରିବିନି। କିନ୍ତୁ ବେଶୀ ସମୟ ଭୋକରେ ରହିଲେ ଆପଣଙ୍କ ଜୀବନ ଚାଲିଯିବ ଯେ। ତେଣିକି ଯାହା ପଛେ ବି ହେଇଯାଉ, କିନ୍ତୁ ମୁଁ କେବେ ରାଜାଙ୍କ ଅର୍ଥକୁ ନିଜ ପାଇଁ ଖର୍ଚ୍ଚ କରିପାରିବିନି। ଏ କଥା ଶୁଣି ଖାଦ୍ୟ ବିକାଳି ନିଜ ବାଟରେ ଚାଲିଗଲା। ପରଦିନ ରାଜସଭାରେ ମନ୍ତ୍ରୀ ପଚାରିଲେ, ମହାରାଜ, ମୁଁ ଶୁଣିଲି କାଲି ଆପଣ ବେଶ ବଦଳାଇ ଜଙ୍ଗଲ ଭିତରକୁ ଯାଇଥିଲେ। ହଁ, ଆମ ରାଜମହଲରେ ରହୁଥିବା ପଣ୍ଡିତ ମହାଶୟଙ୍କର ପରୀକ୍ଷା ନେବାକୁ ଯାଇଥିଲି। ଓ, ଯାହାଙ୍କୁ ଆପଣ ପାରିଶୋଧ କରିବେ କି ନାହିଁ ତାଙ୍କୁ? ହଁ। ସେ କ'ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ନା, ଜଟିଳ ସମୟରେ ସେ ନିଷ୍ପତ୍ତି ନେବାରେ ଅକ୍ଷମ। ଆଉ ପୁଣି ତାଙ୍କର ସାମାନ୍ୟ ଜ୍ଞାନ ଗାରିମାରେ ଯଥେଷ୍ଟ ଅଭାବ ରହିଛି। ତାହା କେମିତି? ପ୍ରଥମ କଥା ହେଲା, ସଙ୍କଟ ସମୟରେ ଜୀବନ ଯେ ମୂଲ୍ୟବାନ ସେ ଏକଥା ବୁଝନ୍ତି ନାହିଁ। ନିଜକୁ ସଚୋଟ ପ୍ରମାଣ କରିବା ପାଇଁ ଯିଏ ଜୀବନକୁ ବାଜି ଲଗାଏ, ମୋ ମତରେ ସେ ମହାମୂର୍ଖ। କିଛି ମୁଦ୍ରା ଖର୍ଚ୍ଚ କରି ନିଜର ଜୀବନ ବଞ୍ଚାଇ ମତେ ଏକଥା ଜଣାଇବାର ସତ୍ସାହସ ତାଙ୍କ ପାଖରେ ନଥିଲା। ଦ୍ୱିତୀୟ କଥାଟି ହେଲା, ନିଘଞ୍ଚ ଜଙ୍ଗଲ ଭିତରେ ଯେଉଁଠି କୋଷ କୋଷ ବ୍ୟାପୀ ଗାଁଟିଏ ନାହିଁ, ସେଠି ଜଣେ ଖାଦ୍ୟ ବିକାଳି କାହାକୁ ଖାଦ୍ୟ ବିକ୍ରି କରିବାକୁ ଯାଇଥିଲା? ଏହି ସାମାନ୍ୟ କଥାଟିକୁ ବିଚାର କରିବାର କ୍ଷମତା ତାଙ୍କ ଭିତରେ ନଥିଲା। ତାହେଲେ ମହାରାଜ, ସତ୍ ସାହସ ଓ ସାଧାରଣ ଜ୍ଞାନ ନଥିବା ଜଣେ ବ୍ୟକ୍ତି ମୋ ରାଜସଭାରେ ପାରିଷଦ ହେବାର ଯୋଗ୍ୟ ନୁହେଁ। ସତରେ ନିଜର ବୁଦ୍ଧି ଓ ଜ୍ଞାନର ସଠିକ ପ୍ରୟୋଗ ନ କରି ସବୁବେଳେ ଭାଗ୍ୟକୁ ଦୋଷ ଦେଉଥିବା ଲୋକ ଜୀବନରେ କେବେ ଉନ୍ନତି କରିପାରନ୍ତି ନାହିଁ। ମହାରାଜା ଦିବ୍ୟସିଂହଙ୍କ ରାଜଉଆସରେ ସଦାଶିବ ନାମରେ ଜଣେ ଗରିବ ପଣ୍ଡିତ ଥିଲେ। ରାଜମହଲର ବିଭିନ୍ନ ପୂଜା କାର୍ଯ୍ୟରେ ସେ ଅନ୍ୟ ପୁରୋହିତମାନଙ୍କୁ ସହାୟତା କରୁଥିଲେ। ସେ ବହୁଦିନ ଧରି ରାଜମହଲରେ ରହିଥିଲେ ବି ରାଜାଙ୍କ ନଜରକୁ କେବେ ବି ଆସିନଥିଲେ। ଥରୁଟେ, ମହାମନ୍ତ୍ରୀ, ଆମ ରାଜନଅରରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭେଟି ନାହିଁ। ମୁଁ ଭାବୁଛି ସେମାନଙ୍କ ଭିତରେ ଅନେକ ଯୋଗ୍ୟ ଲୋକ ଥାଇପାରନ୍ତି ଯିଏକି ରାଜ ଦରବାରରେ ପାରିଷଦ ହେଇପାରିବେ। ଆଜ୍ଞା ମହାରାଜ, ମୁଁ ବି ସେଇଆ ଭାବୁଛି। ଆପଣଙ୍କ ନଜରରେ କ'ଣ ସେମିତି କେହି ଲୋକ ଅଛନ୍ତି? ହଁ ମହାରାଜ,
ମୁଁ କାଲି ସକାଳେ ସେମିତି ଜଣେ ଲୋକଙ୍କୁ ଆପଣଙ୍କ ପାଖକୁ ପଠାଇବି। ଆପଣ ତାଙ୍କର ପରୀକ୍ଷା ନେଇପାରନ୍ତି। ରାଜାଙ୍କଠାରୁ ବିଦାୟ ନେଇ ମହାମନ୍ତ୍ରୀ ପଣ୍ଡିତ ସଦାଶିବଙ୍କ ପାଖରେ ପହଞ୍ଚିଲା ବେଳକୁ ପଣ୍ଡିତ ଏକ ପୋଥି ଧରି ବସି ପଢୁଥାନ୍ତି। ମନ୍ତ୍ରୀଙ୍କୁ ଦେଖି ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଣାମ ମହାମନ୍ତ୍ରୀ, ଆପଣ ଏ ସ୍ଥାନରେ ଏ ସମୟରେ? ତମକୁ କାଲି ସକାଳେ ଯାଇ ମହାରାଜଙ୍କୁ ଭେଟିବାକୁ ହବ। ଏହା ରାଜାଙ୍କର ଆଦେଶ। କିନ୍ତୁ ମୋ ଭଳି ସାମାନ୍ୟ ଲୋକ ପାଖରେ ରାଜାଙ୍କର ପୁଣି କଣ ଆବଶ୍ୟକତା? ସେ କଥା ତ ମୁଁ ଜାଣିନି, କିନ୍ତୁ ରାଜାଙ୍କ ଆଦେଶ ମୁଁ ତମକୁ ଜଣେଇଦେଲି। ସେଦିନ ରାତିରେ ପଣ୍ଡିତ ସଦାଶିବଙ୍କୁ ଆଉ ନିଦ ହେଲାନି। ତାଙ୍କ ଭିତରେ ନାନା ଆଶଙ୍କା ଆସିଲା। ତାଙ୍କର କୌଣସି ଭୁଲ ପାଇଁ ରାଜା ତାଙ୍କୁ ଆଉ ଦଣ୍ଡିତ କରିବେନି ତ? ରାତି ସାରା ଏ କଡ଼ ସେ କଡ଼ ହେଇ ପଣ୍ଡିତଙ୍କର ରାତି ପାଇଗଲା। ସକାଳ ହେବା ମାତ୍ରେ ପଣ୍ଡିତେ ସ୍ନାନ ଶୌଚ ସାରି ରାଜାଙ୍କ ପାଖରେ ପହଞ୍ଚିଲେ। ତୁମ ନାମ ତାହେଲେ ସଦାଶିବ ପାଟ ଯୋଶୀ? ଆଜ୍ଞା ମଣିମା। ରାଜମହଲରେ କେତେ ବର୍ଷ ହେଲା ରହିଲଣି? ଆଉ କଣ କଣ କାମ କରୁଛ? ମଣିମା, ମୁଁ ଦୀର୍ଘ 20 ବର୍ଷ ଧରି ଆପଣଙ୍କ ମହଲରେ ରହି ଆସୁଛି। ପୂଜା ପର୍ବାଣୀ କି ହୋମ ଯଜ୍ଞ ସମୟରେ ରାଜପୁରୋହିତ ମାନଙ୍କୁ ସାହାଯ୍ୟ କରିବା, ଏ କାମ ମୁଁ କରି ଆସୁଛି ଆଜ୍ଞା। 20 ବର୍ଷ ଧରି? ତମକୁ କେବେ ଇଚ୍ଛା ହେଇନି ଜଣେ ବଡ ପଣ୍ଡିତ କି ରାଜପୁରୋହିତ ହେଇ ସୁଖରେ ରହିବା ପାଇଁ? ମୁଁ ତ ମୋ କର୍ମ କରିଚାଲିଛି ମଣିମା। ଯାହା ମତେ ମିଳୁଛି ସେଇଟା ମୋ ଭାଗ୍ୟ ବୋଲି ଧରି ନେଇଛି। ତମ କଥା ତ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଉଚ୍ଚ ପଦକୁ ଯିବା ପାଇଁ ତମେ କେବେ ଚେଷ୍ଟା କରିଛ କି? ନାଇଁ ମଣିମା, ମୋ ଭାଗ୍ୟରେ ନଥିଲେ ମୁଁ ଯେତେ ଚେଷ୍ଟା କଲେ ବି କେବେ ଉଚ୍ଚ ପଦକୁ ଯାଇପାରିବିନି ମଣିମା। ଠିକ ଅଛି, ତମେ ଏବେ ଯାଇପାର। ବାଟରେ ଆସିଲା ବେଳେ ପଣ୍ଡିତ ସଦାଶିବଙ୍କ ମୁଣ୍ଡରେ ନାନା କଥା ଆସୁଥାଏ। ମହାରାଜ ତାଙ୍କୁ ଡାକିବାର ପ୍ରକୃତ କାରଣ କଣ, ଏମିତି ପ୍ରଶ୍ନ ପଚାରିବାର କାରଣ କଣ ହେଇପାରେ, ଇତ୍ୟାଦି ଇତ୍ୟାଦି। ଯେତେ ଭାବିଲେ ବି ସେ ଏହାର କିଛି ଉତ୍ତର ପାଇପାରୁନଥାନ୍ତି। ମଧ୍ୟାହ୍ନ ସମୟ ହେଇ ଆସୁଥାଏ। ପଣ୍ଡିତେ ନିଜ ଆଶ୍ରୟ ଘର ଆଡକୁ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲେ। କିନ୍ତୁ ଇଏ କଣ? ମହାମନ୍ତ୍ରୀ କାହିଁକି ତାଙ୍କ ଦ୍ୱାର ନିକଟରେ ଛିଡା ହେଇଛନ୍ତି? ଆସ ଆସ ପଣ୍ଡିତେ, ତମ ପାଇଁ ଗୋଟେ ଭଲ ଖବର ଅଛି। କଣ ଭଲ ଖବର ମଣିମା? ମୁଁ ତ ଡରି ଡରି ମହାରାଜଙ୍କ ପାଖକୁ ଯାଇଥିଲି, ଆଉ ଚିନ୍ତାରେ ପଡି ଘରକୁ ଫେରୁଛି। ରାଜାଙ୍କର ତମ ପାଇଁ ଆଉ ଗୋଟେ ଆଦେଶ ଅଛି। କଣ ମହାମନ୍ତ୍ରୀ? ରାଜାଙ୍କର ଆଦେଶ ଅଛି, ରାଜ୍ୟର ଉତ୍ତର ପଟ ସୀମାରେ ଦେବପଲ୍ଲୀ ନାଁରେ ଏକ ଗାଁ ଅଛି। ସେଇ ଗାଁରେ ରୁହନ୍ତି ବିଶିଷ୍ଟ ପଣ୍ଡିତ ସନ୍ଦୀପନୀ ପାଟ ଯୋଶୀ, ଯିଏକି ମହାରାଜଙ୍କୁ ବାଲ୍ୟକାଳରେ ଅଳ୍ପ ଦିନ ପାଇଁ ପାଠ ପଢାଇଥିଲେ। ସେ ଏବେ ରୁଗ୍ଣ ଓ ଅସୁସ୍ଥ। ମହାରାଜ ଚାହାନ୍ତି ତମେ ସେଠାକୁ ଯାଇ ତାଙ୍କର ସେବା ଯତ୍ନ କରିବ ଓ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ମହାରାଜକୁ ଖବର ଦବ। ଆଜ୍ଞା ମଣିମା। ଏତିକି କହି ମହାମନ୍ତ୍ରୀ ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ଏକ ଥଳି ପଣ୍ଡିତଙ୍କ ହାତକୁ ବଢେଇ ଦେଇ ଚାଲିଗଲେ। ମନ୍ତ୍ରୀ ଚାଲିଯିବା ପରେ ପଣ୍ଡିତେ ଭୋଜନ ସାରି ବିଶ୍ରାମ କଲେ। ପରଦିନ ସକାଳୁ ସକାଳୁ ପଣ୍ଡିତେ ମୁଦ୍ରାର ଥଳିଟିକୁ ନିଜ ଚାଦର ତଳେ ଢାଙ୍କି ଘରୁ ବାହାରିଗଲେ। ମଧ୍ୟାହ୍ନ ବେଳକୁ ତାଙ୍କୁ ଭୋକ ଲାଗିଲା। ମାତ୍ର ଜଙ୍ଗଲ ରାସ୍ତା ଶେଷ ହେଉନଥାଏ କିମ୍ବା କୌଣସି ଗାଁ ଆଖପାଖରେ ଦେଖାଯାଉନଥାଏ। ଆରେ, ଏ ଜଙ୍ଗଲ ରାସ୍ତା ତ ଶେଷ ହେଉନାହିଁ। ମତେ ପ୍ରବଳ ଭୋକ ଶୋଷ ବି ଲାଗିଲାଣି। ଏତେ ଥକା ଲାଗିଲାଣି ଯେ ଆଉ ଆଗକୁ ପାଦ ପକେଇବାକୁ ବି ଇଚ୍ଛା ହଉନି। କିନ୍ତୁ ପଣ୍ଡିତେ ନ ଅଟକି ଆଗକୁ ଆଗକୁ ଚାଲିଲେ। ସେ ଚାହୁଁଥିଲେ ରାଜାଙ୍କ ଆଜ୍ଞା ପାଳନରେ ଅବହେଳା ନ ହଉ। ଯେତେ ଯେତେ ସେ ଆଗକୁ ଚାଲିଲେ ସେତେ ସେତେ କ୍ଳାନ୍ତ ହେଇ ପଡିଲେ। କିନ୍ତୁ ଜଙ୍ଗଲ ରାସ୍ତା ଶେଷ ହେଉନଥାଏ। ଏମିତି ଏମିତି ସନ୍ଧ୍ୟା ହେଇ ଆସିଲା ଓ ପଣ୍ଡିତେ ଏକ ଗଛ ମୂଳେ ବସି ପଡିଲେ। ବସୁ ବସୁ ତାଙ୍କୁ କେତେବେଳେ ନିଦ ହେଇଯାଇଛି
ସେ ଜାଣିପାରି ନାହାନ୍ତି। ସକାଳ ହେବା ବେଳକୁ ସେ ନିଦରୁ ଉଠି ପଡ଼ିଲେ ସତ, କିନ୍ତୁ ତଳେ ପାଦ ଲଗେଇବାକୁ ତାଙ୍କର ଶକ୍ତି ନଥାଏ। କ'ଣ କରିବେ ସେ ନିଜେ ସ୍ଥିର କରିପାରୁ ନଥାନ୍ତି। ଏତିକି ବେଳେ